ଭିନ୍ନକ୍ଷମ କମିଶନର କାହିଁକି ରହିବିନି ଭିନ୍ନକ୍ଷମ? ଆୟୋଗ ଗଠନ ହେବାର 12 ବର୍ଷ ପରେ ବି କାହିଁକି ରହିନାହାନ୍ତି ଭିନ୍ନକ୍ଷମ? କେନ୍ଦ୍ରର ଗାଇଡ୍ଲାଇନ୍ କାହିଁକି ମାନୁନାହାନ୍ତି ରାଜ୍ୟ ସରକାର? ଭିନ୍ନକ୍ଷମଙ୍କ ପାଇଁ ଜଣେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ରାଜ୍ୟ କମିଶନର ଭାବେ କାହିଁକି ମିଳିବନି ନିଯୁକ୍ତି? କାରଣ ଜଣେ ଭିନ୍ନକ୍ଷମ ବ୍ୟକ୍ତି ଦାୟିତ୍ୱରେ ରହିବା ଦ୍ୱାରା ଭିନ୍ନକ୍ଷମ ବ୍ୟକ୍ତି ବିଶେଷଙ୍କ ସୁବିଧା ଅସୁବିଧାକୁ ସହଜରେ ବୁଝିପାରିବ। ରାଜନୈତିକ ସମ୍ପୃକ୍ତି ଥିବା ବ୍ୟକ୍ତି ଏ ପଦବୀରେ ରହିବା ଦ୍ୱାରା ଦିବ୍ୟାଙ୍ଗଙ୍କ ପ୍ରକୃତ ସମସ୍ୟା ସେମାନେ ବୁଝିପାରୁନାହାନ୍ତି। କିନ୍ତୁ ଆୟୋଗ ଗଠନ ହେବାର 12 ବର୍ଷ ପରେ ବି ଏହା ସମ୍ଭବ ହେଉନାହିଁ। ରାଜ୍ୟ ସରକାର ଜଣେ ଭିନ୍ନକ୍ଷମଙ୍କୁ ଏ ପଦବୀରେ ରଖିବା ପାଇଁ ବିଭିନ୍ନ ଫୋରମରେ ଦାବି ହୋଇଛି। ଯାହାର ଭିନ୍ନକ୍ଷମତା ଉପରେ ସମ୍ପୂର୍ଣ୍ଣ ଦକ୍ଷତା ଏବଂ ଜ୍ଞାନକୌଶଳ ଥିବ ସେମିତି ଜଣେ ଲୋକ ଭିନ୍ନକ୍ଷମ କମିଶନର ହେବା କଥା। ଓଡ଼ିଶାରେ ଭିନ୍ନକ୍ଷମ କମିଶନ ଗଠନ ହୋଇକି ଦୀର୍ଘ 10 ବର୍ଷ ହୋଇଗଲାଣି, 12 ବର୍ଷ ହୋଇଗଲାଣି, କିନ୍ତୁ ଓଡ଼ିଶାରେ ଭିନ୍ନକ୍ଷମତା ଉପରେ ଜ୍ଞାନ ଥିବା ଏବଂ ଦକ୍ଷତା ଥିବା କୌଣସି ଲୋକଙ୍କୁ ଭିନ୍ନକ୍ଷମ ଆୟୁକ୍ତ ଭାବରେ ଗଠନ କରାଗଲା ନାହିଁ। ରାଜ୍ୟର ମହିଳା ଆୟୋଗ ଜଣେ ମହିଳାଙ୍କ ଦ୍ୱାରା ପରିଚାଳିତ ହେଉଛି। ସଂଖ୍ୟାଲଘୁ ଆୟୋଗର ନେତୃତ୍ୱ ନେଉଛନ୍ତି ସଂଖ୍ୟାଲଘୁ ସମ୍ପ୍ରଦାୟର ବ୍ୟକ୍ତି। 85 ଶ୍ରେଣୀ ବ୍ୟକ୍ତି 85 ଶ୍ରେଣୀ ଆୟୋଗର ଦାୟିତ୍ୱ ସମ୍ଭାଳୁଛନ୍ତି। ସେହିପରି ଅନୁସୂଚିତ ଜାତି ଓ ଜନଜାତି ଆୟୋଗ ଜଣେ ପଛୁଆ ବର୍ଗ ବ୍ୟକ୍ତିଙ୍କ ଦ୍ୱାରା ପରିଚାଳିତ। କିନ୍ତୁ ବିଡ଼ମ୍ବନାର ବିଷୟ, ରାଜ୍ୟରେ ଭିନ୍ନକ୍ଷମ ଆୟୋଗର କମିଶନର ଜଣେ ଭିନ୍ନକ୍ଷମକୁ ଦିଆଯାଉନାହିଁ। କେନ୍ଦ୍ର ସରକାରଙ୍କ ଗାଇଡ୍ଲାଇନ୍ରେ ଏହା ରହିଥିଲେ ମଧ୍ୟ ରାଜ୍ୟ ସରକାର ଏହାକୁ ମାନୁନାହାନ୍ତି। ମାନେ ଭିନ୍ନକ୍ଷମ ଯେଉଁଟାକୁ ଅଙ୍ଗେ ନନେଇଛି, ସେଇଦିନ ଜଣେ ଭିନ୍ନକ୍ଷମ ଲୋକଙ୍କର ସୁବିଧା ଅସୁବିଧା ନା ଭଲ ଭାବରେ ବୁଝିପାରିବ ନା ତାଙ୍କର କିଛି ପ୍ରୋବ୍ଲେମ୍ ସଲ୍ଭ କରିବା ଦିଗରେ କିଛି ମାନେ ଉଚିତ ପଦକ୍ଷେପ ସେ ନେଇପାରିବ। ତ ସରକାର ଯଦି ଜଣେ ଭିନ୍ନକ୍ଷମଙ୍କୁ ଏଥିରେ ନିଯୁକ୍ତି ଦେବେ, ନିଶ୍ଚିତ ଭାବରେ ଗୋଟେ ନୂତନ ପ୍ରକ୍ରିୟା ଆରମ୍ଭ ହେବ ଏବଂ ତାଙ୍କ ପାଇଁ ଯେଉଁ ସୋସିଆଲ୍ ଜଷ୍ଟିସ୍ ରହିଛି, ଯେଉଁ ସାମାଜିକ ନ୍ୟାୟ କଥା ଆମେ କହୁଛୁ, ସେଇଟା ହିଁ ନିଶ୍ଚିତ ଭାବରେ ଗୋଟେ ପ୍ରକ୍ରିୟା ଆରମ୍ଭ ହେବ। ସରକାରଙ୍କୁ ଆମେ ନିବେଦନ କରୁଛୁ ଯେ ଜଣେ ଭିନ୍ନକ୍ଷମ ଯାହାର ମାନେ ଏଲିଜିବିଲିଟି ଅଛି ତ ତାଙ୍କୁ ଏ ପଦବୀରେ ନିଯୁକ୍ତି ଦିଆଯାଉ। ଭିନ୍ନକ୍ଷମ ବ୍ୟକ୍ତିମାନେ ସର୍ବଦା ରାଜ୍ୟ ସରକାରଙ୍କ ଅବହେଳାର ଶିକାର ହେଉଛନ୍ତି। କେବଳ ରାଜନୈତିକ ସମ୍ପୃକ୍ତି ଥିବା ଲୋକଙ୍କୁ ଏହି ପଦରେ ଥଇଥାନ କରାଯାଉଛି। ଏହି ନିୟମ ବଦଳାଇ ଜଣେ ଯୋଗ୍ୟ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଭିନ୍ନକ୍ଷମ ଆୟୋଗ ଅଧ୍ୟକ୍ଷ କରାଗଲେ ଭିନ୍ନକ୍ଷମଙ୍କ ସାମାଜିକ ସୁରକ୍ଷା ମଧ୍ୟ ବୃଦ୍ଧି ପାଇବ। ରାଜ୍ୟରେ ପ୍ରାୟ 50,000 ଭିନ୍ନକ୍ଷମ ଏହାଦ୍ୱାରା ଉପକୃତ ହୋଇପାରିବେ। ଭୁବନେଶ୍ୱରରୁ ପ୍ରଦୀପ୍ତ ମହାପାତ୍ରଙ୍କ ସହିତ ବଲାଙ୍ଗୀରରୁ ତରୁଣ ସାହୁ, ଛତ୍ରପୁରରୁ ବିସ୍ମୟ ପ୍ରଧାନଙ୍କ ସହିତ ରାଉରକେଲାରୁ ଅମୀୟ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।